ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତା 20 ତାରିଖ ମାର୍ଚ୍ଚ ଯେଉଁ ସକାଳେ 5:30 ଫାଶୀ ହେବାର ଅଛି, ଯେଉଁ 4 ଜଣ ଦୋଷୀ ଅଛନ୍ତି, ତା ପାଇଁ ଆଜି ଦିଲ୍ଲୀ ହାଇକୋର୍ଟରେ ଫାଇନାଲ ହିୟରିଂ ଥିଲା, ବା ଫାଇନାଲ ତାଙ୍କର ଫାଶୀ ଉପରେ ଫାଇନାଲ ମୋହର ଲାଗିବାର ଥିଲା କି ଏମାନଙ୍କ ପାଖରେ ଫାଶୀ ଲାଗିବ। ତ ତା ପୂର୍ବରେ ଯେଉଁ 4 ଜଣ ଦୋଷୀ ଅଛନ୍ତି, ଦୋଷୀଙ୍କ ଯେଉଁ ଓକିଲ ଅଛନ୍ତି ଏ ପି ସିଂ, ତ ତାଙ୍କ ତରଫରୁ ଆଗରୁ ତ ବିଭିନ୍ନ ପ୍ରକାର ହିଁ ପ୍ଲାନିଂ ଚାଲିଛି। ତ ଆଜି ଲାଷ୍ଟ ଡେଟ୍ ଥିଲା, ତ ଲାଷ୍ଟ ଡେଟ୍ରେ କେଉଁ ପ୍ରକାର ପ୍ଲାନ୍ ଆଣିବେ 100% ସେ ଭାବିକି ଆସିଥିଲେ, ଆଉ ତା ପାଇଁ ବି କାମ କରିଛନ୍ତି। ଦେଖନ୍ତୁ, ସକାଳୁ ଯେତେବେଳେ ମୁଁ ଭିଡ଼ିଓ ବନେଇଥିଲି, ସେତେବେଳେ ମୁଁ କହିଥିଲି ଅଲରେଡ଼ି କି ଓକିଲ ଏ ପି ସିଂ ଯେଉଁ ଅଛନ୍ତି, ସିଏ ଅଲରେଡ଼ି ଯାଇଛନ୍ତି କେଉଁଠିକି ନା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ତ ସେଠି ସିଏ ପକେଇବେ, ଫର୍ମ ପକେଇବେ କି ହଁ, ଯେଉଁ ଭାରତ ସରକାର ଯେଉଁ ପ୍ରକାର ନିୟମ କରୁଛି ଯେ 4 ଜଣଙ୍କ ଦୋଷୀମାନଙ୍କ ପାଇଁ, ହଁ, ତ ସିଏ ଆକ୍ଚୁଆଲି ଭୁଲ ଭାବରେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। କାହା ଦ୍ୱାରା? ନା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଦ୍ୱାରା। ତ ତା ସହିତ ସିଏ ବି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ତ ଯାଇଛନ୍ତି, ତାପରେ ବି ସେ ହ୍ୟୁମାନ ରାଇଟ୍ କମିଶନ ବି ଯାଇଛନ୍ତି। କ'ଣ ପାଇଁ ଯାଇଛନ୍ତି? ନା ହ୍ୟୁମାନ ରାଇଟ୍ କମିଶନ ଏଇଥିପାଇଁ ଯାଇଛନ୍ତି, ସିଏ କହିବା ଅନୁସାରେ ଯେ ମୁକେଶ ଯେଉଁ ଅଛି, ମୁକେଶର ତା ଭାଇ ଯେଉଁ ରାମ ସିଂ ଥିଲା, ରାମ ସିଂ ଯେଉଁ ମରିଥିଲା, ଆକ୍ଚୁଆଲି ସିଏ ତା'ର କୌଣସି ପ୍ରକାର ସେ ମରିଯାଇନଥିଲା କିମ୍ବା ନିଜେ ସିଏ ଆତ୍ମହତ୍ୟା କରିନଥିଲା। ତ ତାକୁ ଆତ୍ମହତ୍ୟା କରିବା ପଛରେ ସେଇଠି ଯେଉଁ ପୋଲିସ ଅଛନ୍ତି, ସେ ପୋଲିସ 100% ହାତ ଅଛି। କାହିଁକି ନା ତା'ର ଯେଉଁ ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଥିଲା, ସେ ରିପୋର୍ଟ ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଥିଲା କ'ଣ ନା, ସେ ମଦ ପିଇବାର ସିମ୍ବଲ ବାହାରିଥିଲା, ଇନ୍ ଦ ସେନ୍ସ ମଦ ବାହାରିଥିଲା। ପ୍ଲସ୍ ସିଏ ଯେଉଁ ରୁମ୍ରୁ ଥିଲା, ଯେଉଁ ଜେଲ୍ରେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ବି ମଦ ବୋତଲ ଯେଉଁଦିନ ସେ ମରିଥିଲା ସେଦିନ ବି ବାହାରିଥିଲା। ତ ଇନ୍ ଦ ସେନ୍ସ ଏ ପି ସିଂଙ୍କ କହିବା ଅନୁସାରେ ସିଏ ଯେଉଁଦିନ ଆକ୍ଚୁଆଲି ମରିଛି, ତ ସେଇଦିନ ଆକ୍ଚୁଆଲି ପୋଲିସ ଆଇଦର ତାଙ୍କୁ ମଦ ପିଇଥାନ୍ତୁ, ଅଦରୱାଇଜ୍ ନହେଲେ ସିଏ ନିଜେ ପିଇଥାନ୍ତୁ, ଏଇ ପ୍ରକାର ପ୍ରୋବ୍ଲେମାଟିକ୍ କ୍ରିଏଟ୍ ହେଇଛି। ଯଦି ଭାରତ ସରକାରରେ କୌଣସି ଗୋଟେ ଲୋକ, ଅଫିସିଆଲ ଲେବଲ୍ର ଲୋକ, ସିଏ ଯଦି ମାନେ ଦୋଷୀମାନଙ୍କ ସହିତ ଏମିତି ଦୁର୍ବ୍ୟବହାର କରିବେ, ଦେଖନ୍ତୁ ଫାଶୀ ଦିଆହେବ, ଦ୍ୟାଟ୍ ଇଜ୍ ଦ ଡିଫରେଣ୍ଟ ଇସ୍ୟୁ, ଫାଶୀ ଟାଇମ୍ରେ ହିଁ ଫାଶୀ ଦିଆହେବ। ବଟ୍ ଫାଶୀ ପୂର୍ବରୁ ଯେଉଁ ଏଇ ପ୍ରକାର ଜିନିଷ କରାହେଉଛି, ଏଇଟା ହ୍ୟୁମାନ ରାଇଟ୍ କମିଶନ ପାଖକୁ ହିଁ ଯାଇଥିଲେ ଏ ପି ସିଂ। ବଟ୍ ତାଙ୍କୁ ହ୍ୟୁମାନ ରାଇଟ୍ କମିଶନରୁ ଡେଫିନେଟ୍ଲି ତ ସପୋର୍ଟ ମିଳିଛି, ବଟ୍ ଆମେ କହିବା ଦିଲ୍ଲୀ ହାଇକୋର୍ଟର ଯେଉଁ ଆଜି ରାୟ ଥିଲା, ସେଇଥିରୁ ତାଙ୍କୁ କୌଣସି ପ୍ରକାର ଆଜି ମିଳିନାହିଁ ସଫଳ କାହାକୁ, ଓକିଲ ଏ ପି ସିଂଙ୍କୁ। ବଟ୍ ହଁ, ସେ ଯେଉଁ 20 ତାରିଖ ଯେଉଁ ଦିନ ଥିଲା, March 5:30 ଫାଶୀ ହେବା କଥା, ସେ ଡେଟ୍ ବି ଘୁଞ୍ଚା ଯାଇ ନାହିଁ। ମୁଁ ଯେଉଁ ଏପର୍ଯ୍ୟନ୍ତ ଭିଡ଼ିଓ ସୁଟିଂ କରୁଛି 6:25 କଥା କହୁଛି, ବଟ୍ ଆ ପରେ ରାତି ସୁଦ୍ଧା କ'ଣ ଯଦି ଫାଇନାଲ ହୋଇପାରେ, ନହେଲେ କାଲି ସୁଦ୍ଧା ହୋଇପାରେ, କାରଣ ମଝିରେ 2 ଦିନ ଅଛି, 2 ଦିନ ଭିତରେ ଯଦି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କିମ୍ବା ହ୍ୟୁମାନ ରାଇଟ୍ କମିଶନ ଇଏ ସବୁଆଡ଼ୁ ଯଦି କ୍ଲାରିଟି ମିଳିପାରେ କିମ୍ବା ସବୁଆଡ଼ୁ ଯଦି ୟେସ୍ ସିମ୍ବଲ ଆସିପାରେ, ଦେନ୍ କେବଳ ସୁପ୍ରିମକୋର୍ଟ ଆଉ ଦିଲ୍ଲୀ ହାଇକୋର୍ଟ ଦେଇପାରିବା ଆଙ୍କ ଫାଶୀ ଅର୍ଡ଼ର ଯେଉଁ ବି 20 ଦିନ ଅଛି। ବଟ୍ ତା ପୂର୍ବରୁ ଯଦି ଷ୍ଟେ ଅର୍ଡ଼ର ଲଗେଇ ଦିଆଯାଏ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ନହେଲେ ହ୍ୟୁମାନ ରାଇଟ୍ କମିଶନ, ତ କେବେ ଦିଲ୍ଲୀ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଆଙ୍କୁ ଫାଶୀ ଦେଇପାରିବ ନାହିଁ। ମୁଁ ଚାହିଁବି ଆପଣ କମେଣ୍ଟସ୍ କ'ଣ ରହୁଛି। ଲାଟେଷ୍ଟ ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଆ ବିଦ୍ୟାଳୟରେ ଫାଶୀର ପୁରା କଭରେଜ୍ ଆପଣଙ୍କୁ ଆଣିବା ପାଇଁ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ଲାଇକ୍ କରନ୍ତୁ। ରଖୁଛି, ନମସ୍କାର।